ହ୍ୟାଲୋ, ହାଇ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ କାଜଲ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଲା ଦ ଓଡ଼ିଆ କାଜଲ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଅଫିସ୍ ତ ଯିବାର ନାହିଁ, ତ ଘରେ ରହିକି ଟିକେ ଚିଲ୍ ମାରିବା। ତାପରେ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖିବେ ଯେ କିଏ ଆସୁଛି ଆମ ଘରକୁ। ଠିକ୍ ଅଛି? Till then. ରାସ୍ତାରେ ଜାମ୍ କରି ରଖିଛନ୍ତି ଆପଣ। ଝିଅ ଝିଅ ଯୋଉ ଆଇଲେ ବା, ସେଇଠୁ ଚାଲିକି ଆଇଲେ କାରରେ। ମୁଁ ବିଦା କରିଦେଲେ କାରଟାକୁ। ସେଠି ଆଇଲାକୁ ଝିଅ ଯୋଉ ସେଇଠୁ ଚାଲିକି ଆଇଲେ ମସ୍ତ ମୁଣ୍ଡା। ମମି ବାପା ଆସିକି ପହଞ୍ଚିଗଲେ। ଘରକୁ ଯିବା ପୂର୍ବରୁ ମମି କହିଲେ, "ଚାଲ ଯିବା, ଦେଖିକି ଆସିବା ତୋର ଘର କେମିତି ହେଇଛି।" ଏଇଟା କ'ଣ ପାଇବ? କଣ କରିବା, ବଢ଼ିଆ ହେଇଛି। ରୁ। ଏଟା ପତି ଗୋଳା ହବ। ହଁ, ଗୋଳା ହବ, ଗୋଳା। ସବୁ ମୋର ସବୁ ଖରାପ। ଜୋଇଁ ଝିଅ କରିଦେଲେ ତାର ଜମ ଭଲ। ଭଲ। ରହିଛି କଣ? ମମି ବାପାଙ୍କର ତ ନୋକଝୋକ ସବୁବେଳେ। ତ ଏପଟରେ ଚାଲିଛି ଆମର କଲର୍ କାମ। ତ ଦୁଇ ଜଣ ବନ୍ଧୁ ଆମର କଲର୍ କାମ କରିଚାଲିଛନ୍ତି। ନୂଆ ଘର ଦେଖି ସାରିବା ପରେ ଆମେ ଚାଲିଲୁ ତଳକୁ। ତଳେ ଆମେ ମା ଝିଅ ବସିକି ଦମେ ଗପିଲୁ। ମା ଝିଅଙ୍କର ଏଠି ଟାଇମ୍ ସ୍ପେଣ୍ଡ କରାହେଉଛି। ଆମେ ଦୁଇ ଜଣ ଯାକ ମିଶିକି ଟାଇମ୍ ସ୍ପେଣ୍ଡ କରୁଛୁ। ଏତେ ଦିନ ପରେ ମମି ଘରକୁ ଆସିଛନ୍ତି, କିଛି ତ ଗୋଟେ କୁହ, କିଛି ତ କୋଉଟା କୁହ। କହୁନ କିଛି। କ'ଣ ନ କହେ? କିଛି ତ କୁହ। ଝିଅକୁ ଦେଖିବା ପାଇଁ ଆସିଛି, ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗପ ଏତେ ଜୋର ହେଉଥିଲା ଯେ ତ ଜାଣିପାରିଲୁନି ଯେ ଲଞ୍ଚ ଟାଇମ୍ ହେଇଗଲା। ତ ବାପା ଆଉ ଆଙ୍କୁ ଖାଇବାକୁ ମୁଁ ଦେଇଦେଲି। ତ ଆଜିର ସ୍ପେଶାଲ୍ ଥିଲା ପ୍ଲେନ୍ ରାଇସ୍, ଡାଲି, ଭଜା ଆଉ ଚିକୁ କଷା। କେମିତି ଲାଗୁଛି ଖାଇବା? ଭଲ ଲାଗୁଛି। ପରଦିନ ପ୍ରବଳ ଥଣ୍ଡା ହେଇଥିଲା, କାଲି ଟିକେ କମ୍। ମମି ରୋଷେଇଠୁ ତୋ ରୋଷେଇଟା ଭଲ। ମମି ରୋଷେଇ ଠାରୁ ମୋ ରୋଷେଇଟା ଭଲ। କ'ଣ ଠାରୁଛ? ପାମ୍ପଡ଼ ଛାଣିଦେବି କି ପୋଡ଼ିଦେବି? ପୋଡ଼ିଦେବି ପାମ୍ପଡ଼, ପୋଡ଼ି ଦେଉଛି ପାମ୍ପଡ଼। ଏଇ, ତମେ କ'ଣ କରୁଛ? ଯା, କ'ଣ ସଫା କରିବି? ମୁଁ କ'ଣ ବସି ଖାଇବି ନା କ'ଣ? କ'ଣ? ଛୁଆଟା କରିବ, ମୁଁ ଅନେଇଥିବି? ଦେ ବାସନ କୁସନ କ'ଣ। ପ୍ରଭୁ, ତୁମେ ଛାଡ଼। ଆରେ, ତୁ ମୋତେ କାହିଁ କରେଇଦେବୁ? ପେଟେ ଖାଇଦେଲି ଆଜି। ଉଫ୍। ଆଜି ମମି ଆସିଥିବାରୁ ମୋତେ ଲାଗୁଛି ଖାଇବାଟା ବୋଧେ ଅଧିକ ଟେଷ୍ଟ ହେଇଥିଲା। ସାଙ୍ଗମାନେ, ମୁଁ ଆଜି ଯେଉଁ କୁହନ୍ତିନି ନାକ ଯାଇ ଖାଇଦେବାଟା, ମୁଁ ଆଜି ନାକ ଯାଇ ଖାଇଦେଇଛି। ତାପରେ ଟିକେ ପାନ ମଧୁରୀ ଟିକେ ଖାଇଦେବା। ପାନ ମଧୁରୀ ଖାଇଦେଲେ ଟିକେ ହଜମ ଜଲ୍ଦି ହୁଏ, ଆପଣମାନେ ବି ତ ଜାଣିଥିବେ। ତ ଚାଲନ୍ତୁ, ଟିକେ ପାନ ମଧୁରୀ ଖାଇଦେବା, ତାପରେ ଟିକେ ରେଷ୍ଟ କରିବା। ତାପରେ ଟିକେ ରେଷ୍ଟ କରିକି ଉଠିଲା ପରେ ଦେଖିବା କ'ଣ ହେବ ଆଉ। ଚାଲନ୍ତୁ। କ'ଣ ପଡ଼ିଯିବ? ନେ ନେ। ଆଉ ଗୋଟେ ହେଉଛି ଯୋଉଠି ଜୀବାଣୁଟା ପଡ଼ିଛି। ଏଇଟା ବା। ସ୍ନେହୀ, ଏତେ ସ୍ନେହୀ। ସତରେ ପଳେଇବ ମମି? କାହିଁକି? ଯିବି ଆଉ, ଘରକୁ ଯିବିନି? ନା। ରହିବି। ହଁ, ରହିଲେ ହେଇନଥାନ୍ତା? ଆଜି ଗୋଟେ ଦିନ ରହିଯାଇଥିଲେ ହେଇନଥାନ୍ତା? ରହିବା। ଗୁଡ଼େଇ ହେଇଯା, ଗୁଡ଼େଇ ହେଇଯା। କୁଆଡ଼ୁ ମାନେ କୁଆଡ଼ୁ କୁଆଡ଼େ ଯାଉଛି କିଛି ଜଣା ପଡ଼ୁନି। ମାମା, ସତରେ ପଳେଇବ? ପଳେଇବି। କ'ଣ ପଳେଇବି? ତୁ ସନ୍ଧ୍ୟା ବେବେ ବେବେ। ବାଇ। ମୋତେ ତ ବହୁତ ମନ ଦୁଃଖ ଲାଗୁଛି। ମମି ପଳେଇବେ ଘରକୁ, ପୁଣି ସେଇ ଜୀବନରେ ଏକା। ମୁଁ ଆଉ ମୋର ସ୍ୱାମୀ ଦୁଇ ଜଣ ଯାକ ଏକା ହେଇଯିବୁ। ଛାଡ଼, ଏଇ ତ ଜୀବନ, ଆଉ କ'ଣ କରିବା? ଚାଲ, ମମି ଚାଲିଲେ। ତ ମମିକୁ ତାଙ୍କ ଜ୍ୱାଇଁ ଟିକେ ହେଲମେଟ୍ଟା ପିନ୍ଧେଇବା ଶିଖେଇ ଦେଉଛନ୍ତି। ତ ତାପରେ ହେଲମେଟ୍ ପିନ୍ଧିକି ବାହାରି ପଡ଼ିଲେ ମମି ଆଉ ବାପା ଦୁଇ ଜଣ ଯାକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଇତି ଆପଣଙ୍କର କାଜଲ। ଧନ୍ୟବାଦ।